ଓಂ ନମ ଶିବାୟ। ମୋର ସ୍ନେହର ଛାତ୍ରଛାତ୍ରୀମାନେ, ଦୀପୁ ସାର୍ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଆଜି ପିଲାମାନେ, ମୁଁ ପ୍ଲସ୍ 3 ଫାର୍ଷ୍ଟ ଇୟର ପିଲାମାନଙ୍କ ପାଇଁ AEC, ability enhancement course, AEC, ଯେଉଁଟାରେ ଆମର ଚାପ୍ଟର ଅଛି ଓଡ଼ିଆ କମ୍ପଲସରି ଅଛି, ପରିଶୁଦ୍ଧ ଭାଷା ଓ ଲିଖନ ଧାରା। ପରିଶୁଦ୍ଧ ଭାଷା ଓ ଲିଖନ ଧାରା ଯେଉଁ ଏନ୍ଇପି ସିଲାବସ୍ ଅନୁସାରେ ପ୍ରସ୍ତୁତ କରାଯାଇଛି ଏବଂ 2024 ମସିହାରେ ଏଇ ପରିଶୁଦ୍ଧ ଭାଷା ବା ଲିଖନ ଧାରାର ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ଥିଲା, ଆଜି ମୁଁ ଆଲୋଚନା କରୁଛି। ଆଉ ଥରେ ପିଲାମାନଙ୍କୁ ଦେଖ, ଏଇ ଭିଡ଼ିଓରେ ମୁଁ ପ୍ଲସ୍ 3 ଫାର୍ଷ୍ଟ ଇୟର ପିଲାମାନଙ୍କ ପାଇଁ ଏମ୍ଆଇଏଲ୍, ଯେଉଁଟା ଆମର କମ୍ପଲସରି ଅଛି, ପରିଶୁଦ୍ଧ ଭାଷା ଓ ଲିଖନ ଧାରା, ତାର ଯେଉଁ 2024 ମସିହାରେ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ଆସିଥିଲା, ମୁଁ ଆଜି ଆଲୋଚନା କରିବି। ଏଇ ଭିଡ଼ିଓ ମାଧ୍ୟମରେ ତୁମେ ପିଲାମାନେ କ'ଣ ନା 1 ମାରିକିଆ କେଉଁ କ୍ୱେଶ୍ଚନ୍ ଆସିଥିଲା, 2 ମାରିକିଆ କ'ଣ ଆସିଥିଲା, 5 ମାରିକିଆ କ'ଣ ଆସିଥିଲା ଏବଂ 8 ମାରିକିଆ କ'ଣ କ୍ୱେଶ୍ଚନ୍ ଆସିଥିଲା, ତାହା ତୁମେ ପାଇପାରିବ। ଦେଖ ପିଲାମାନେ, ପ୍ରଥମ କ୍ୱେଶ୍ଚନ୍ ଦେଇଛି ଏଇସିର 1 ନମ୍ବରରେ, 1 ମାରିକିଆ ପିଲାମାନଙ୍କୁ 10ଟା ପଡ଼ିଥିବ। ପ୍ରଥମେ କହିଛି, ରାମବାବୁ ଜଣେ ଅଧସ୍ତନ କର୍ମଚାରୀ ଭାବେ ନୀରବ ରହିଲେ। ଏଠି ଅଧୀନସ୍ଥ, ଆଉ ଥରେ ଦେଖ, ରାମବାବୁ ଜଣେ ଅଧୀନସ୍ଥ କର୍ମଚାରୀ ଭାବେ ନୀରବ ରହିଲେ। ଏଠି ଅଧୀନସ୍ଥଟା ଭୁଲ ଥିଲେ ଅଛି, ଏଠି ହେବ ଅଧସ୍ତନ। ଦ୍ୱିତୀୟ କ୍ୱେଶ୍ଚନ୍, ଅଧୀନରେ, ଆଧୀନରେ, ଅଧୀନରେ, ଆଧୀନରେ। ଏଟା ପ୍ରଥମଟା ଛୁଆ ଠିକ୍ ଅଛି, ମନେ ରଖିଥାଅ, 1 ମାରିକିଆ 10ଟା ପଡ଼ିବ। ତୃତୀୟ କ୍ୱେଶ୍ଚନ୍ କହୁଛି, କେଉଁଟା ଠିକ୍? ଅଧିକାଂଶ ଲୋକେ, ଅଧିକାଂଶ ଲୋକ, ଏଇଟା 2 ନମ୍ବରଟା ଠିକ୍। ଖତ ଗଦାକୁ ଆଖିର ଅର୍ଥ କ'ଣ? ଯେଉଁ ଖତ ଗଦାକୁ ଆଖିର ଅର୍ଥ କ'ଣ ନା ନିମ୍ନ ସ୍ତରର ବା ଅଳ୍ପ ମୂଲ୍ୟର ଜିନିଷ ପ୍ରତି ଲୋଭ କରିବା। ଏଇଟା ରୂଢ଼ି ଛୁଆ। ବିଜ୍ଞାପନ ଶବ୍ଦର ମୂଳ ଧାତୁଟି କ'ଣ ନା ଜ୍ଞା, ମାନେ ଜାଣିବା ଅର୍ଥରେ ବ୍ୟବହାର କରାଯାଇଛି। ସମ୍ବାଦର କ ସୂତ୍ରଟି କ'ଣ? ପିଲାମାନେ ମନେ ଥାଅ, ଛଅଟି କ ଅକ୍ଷରରେ ଆରମ୍ଭ ହୋଇଥାଏ। ଗୋଟେ ହେଲା ପ୍ରଶ୍ନବାଚକ ଶବ୍ଦ ଆମେ କହିବା। ଆଉ ଦେଖ, ମନେ ଥାଅ, ସମ୍ବାଦର କ ସୂତ୍ରଟି କ'ଣ? କିଏ, କ'ଣ, କେଉଁଠି, କେବେ, କାହିଁକି ଓ କିପରି। ଏଇଟା କୁହନ୍ତି ସମ୍ବାଦର କ ସୂତ୍ର। ନେକ୍ସଟ କ୍ୱେଶ୍ଚନ୍, ପୂର୍ଣ୍ଣାଙ୍ଗ ସାର୍ଥକ ଉକ୍ତି ହିଁ ଡେସ୍। ମନେ ତ ପିଲାମାନେ, ପୂର୍ଣ୍ଣାଙ୍ଗ ସାର୍ଥକ ଉକ୍ତି ହିଁ ବାକ୍ୟ। ଅଠା କାଠିରେ ପଡ଼ିବା। ଅଠା କାଠିରେ ପଡ଼ିବା ଅର୍ଥ ହେଉଛି ଅସୁବିଧାରେ ପଡ଼ିବା। ନେକ୍ସଟ, ଯେ ବିଧାନ କରନ୍ତି, ଯଦି ଏକ ପଦରେ ଆମେ କରିବା, ବିଧାତା। ନେକ୍ସଟ କ୍ୱେଶ୍ଚନ୍, ଭାଗବତ ଡେସ୍ ଅନୁଚ୍ଛେଦକୁ ସୁଦୃଢ଼ କରିଥାଏ ନା ଛନ୍ଦ ଅନୁଚ୍ଛେଦକୁ ସୁଦୃଢ଼ କରିଥାଏ। ଦେଖ ପିଲାମାନେ, ଆମେ ପାର୍ଟ 2କୁ ଯିବା। 2 ମାରିକିଆ କ୍ୱେଶ୍ଚନ୍ 9ଟା କରିବା ପାଇଁ ପଡ଼ିବ। ଦେଖ ପିଲାମାନେ, ପ୍ରତ୍ୟେକ ପ୍ରଶ୍ନର ଉତ୍ତର 50ଟି ଶବ୍ଦର ଅଛି, ଆମକୁ 9ଟି କରିବା ପାଇଁ ପଡ଼ିବ। ଖାଲି କ୍ୱେଶ୍ଚନ୍ ଗୁଡ଼ିକ ଛୁଆ କହିଦେଉଛି। ମୁଁ ଯେତେବେଳେ 2025 ସିଲେକ୍ସନ୍ କ୍ୱେଶ୍ଚନ୍ କରିବି, ସେତେବେଳେ ଉତ୍ତର ଗୁଡ଼ିକ ଡିସ୍କସନ୍ କରିବି। ପ୍ରଥମ କ୍ୱେଶ୍ଚନ୍ କହୁଛି, ଚର୍ଚ୍ଚା ସ୍ତମ୍ଭରେ କ'ଣ ପ୍ରକାଶ ପାଏ? ଦ୍ୱିତୀୟ କ୍ୱେଶ୍ଚନ୍, ବିଜ୍ଞାପନର ସଂଜ୍ଞାଟିଏ ଲେଖି ବୁଝାଇ ଦିଅ। ତୃତୀୟ, ଗୋଟିଏ ବିଜ୍ଞାପନର ଦୃଷ୍ଟାନ୍ତ ଦିଅ। ନେକ୍ସଟ କ୍ୱେଶ୍ଚନ୍, ରୂଢ଼ି କହିଲେ କ'ଣ ବୁଝ, କେତେ ପ୍ରକାର? ନେକ୍ସଟ, ଅନୁଚ୍ଛେଦ ଲିଖନର ବାକ୍ୟର ଭୂମିକା କ'ଣ? 6 କ୍ୱେଶ୍ଚନ୍ କହିଛି, ପରିସୀମା ଦୃଷ୍ଟିରୁ ଅନୁଚ୍ଛେଦରେ କେତୋଟି ଶବ୍ଦ ଗ୍ରହଣୀୟ? 6 କହିଛି, ଭାବ ଦୃଷ୍ଟିରୁ ବାକ୍ୟ କେତେ ପ୍ରକାରର? ତାପରେ ଜ, ବାକ୍ୟରେ ବିରାମ ଚିହ୍ନର ଗୁରୁତ୍ୱ ଦିଅ। ଝ କହିଛି, ଅଶୁଦ୍ଧି କେତେ ପ୍ରକାର, କ'ଣ କ'ଣ? ଏବେ ପିଲାମାନେ, ଆମେ 3 ମାରିକିଆ କ୍ୱେଶ୍ଚନ୍ ଗୁଡ଼ିକୁ ଆଲୋଚନା, ସରି, 3 ମାରିକିଆ ଆମର ତ ନାହିଁ, 5 ମାରିକିଆ କ୍ୱେଶ୍ଚନ୍ ଗୁଡ଼ିକୁ ଆଲୋଚନା କରିବା। ପାଖାପାଖି 8ଟି ପଡ଼ିଥିବ, 5 ଦଶଟା 40 ମାର୍କ। ଆମକୁ 250 ଶବ୍ଦ ଲେଖିତେ ପଡ଼ିବ। ଦେଖ, 2024ରେ କ୍ୱେଶ୍ଚନ୍ ଆସିଥିଲା, ସମାସମୂଳକ ଶବ୍ଦଗତ ଅଶୁଦ୍ଧି କ'ଣ, ଉଦାହରଣ ବୁଝାଅ। ଦ୍ୱିତୀୟ ହେଉଛି, ଲିଙ୍ଗଗତ ଶବ୍ଦ ଅଶୁଦ୍ଧି କ'ଣ, ବୁଝାଅ। ତୃତୀୟ, ସନ୍ଧିମୂଳକ ଶବ୍ଦଗତ ଅଶୁଦ୍ଧିର ସ୍ୱରୂପ ଓ ପ୍ରକାରଭେଦ ଦର୍ଶାଅ। ନେକ୍ସଟ, ବାକ୍ୟର ଲକ୍ଷଣ ଗୁଡ଼ିକୁ ଆଲୋଚନା କର। ନେକ୍ସଟ, ବାକ୍ୟାଂଶର ପ୍ରକାରଭେଦ ସଦୃଷ୍ଟାନ୍ତ ଦର୍ଶାଅ। ତାପରେ କହିଛି, ବୃହତ ଅନୁଚ୍ଛେଦକୁ ସଂକ୍ଷିପ୍ତ କରିବାର ପାଞ୍ଚଟି କୌଶଳ ଲେଖ। 6 କ୍ୱେଶ୍ଚନ୍, ଅନୁଚ୍ଛେଦର ପ୍ରଦତ୍ତ ପ୍ରଶ୍ନର ଉତ୍ତର ଦେବା ପାଇଁ କାହାର ଆବଶ୍ୟକତା ପଡ଼େ? ନମ୍ବର ଜ, ଅନୁଚ୍ଛେଦର ବିଭିନ୍ନ ବିବିଧ ଅଙ୍ଗ ଓ ଦିଗ ଉପରେ ଆଲୋଚନା କର। ଝ, ଲୋକ ସମ୍ପର୍କ ବିଜ୍ଞାପନ କ'ଣ, ବୁଝାଅ। ନ୍ୟ, ଫିଚର ବୈଶିଷ୍ଟ୍ୟ ଲେଖ। ଏବେ ପିଲାମାନେ, ଆମେ ଲଙ୍ଗ କ୍ୱେଶ୍ଚନ୍କୁ ଯିବା। 8 ମାରିକିଆ ଚାରିଟା ପଡ଼ିବ, 800ଟି ଶବ୍ଦ। ପ୍ରଥମ କ୍ୱେଶ୍ଚନ୍ କହିଛି, ସ୍ତମ୍ଭର ବିଭାଗୀକରଣ କରି ସେଗୁଡ଼ିକୁ ଆଲୋଚନା କର। ଦ୍ୱିତୀୟ, ବିଜ୍ଞାପନ ପଛର କଳା ଓ ବିଜ୍ଞାନ ଉପରେ ଆଲୋକପାତ କର। ଗ କହିଛି, ଅନୁଚ୍ଛେଦ ସଂକ୍ଷେପଣର ଆବଶ୍ୟକତା ଓ ସଂକ୍ଷେପଣ କଳା ସମ୍ପର୍କରେ ଆଲୋଚନା କର। ଘ କହିଛି, ବାକ୍ୟରେ ବଚନର ପ୍ରୟୋଗ କିପରି ହୁଏ? ବାକ୍ୟ ପ୍ରସାରଣ କ'ଣ? ଲାଷ୍ଟ କ୍ୱେଶ୍ଚନ୍, ଶବ୍ଦଗତ ଅଶୁଦ୍ଧି ଦୂରୀକରଣ କିପରି କରାଯାଇପାରିବ, ଆଲୋଚନା କର। ପିଲାମାନେ ଦେଖ, ଏଇ ଭିଡ଼ିଓରେ ମୁଁ ତୁମକୁ 2024ରେ ସମସ୍ତ କ୍ୱେଶ୍ଚନ୍ ଗୁଡ଼ିକ ଆଲୋଚନା କଲି ଏବଂ ଆମ ଚ୍ୟାନେଲ୍ ସହିତ ପିଲାମାନେ ଜଡ଼ିତ ରହିବ। ଚ୍ୟାନେଲ୍କୁ ନିଶ୍ଚୟ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ ଆଉ କମେଣ୍ଟ ଦେବ ଏବଂ ମୁଁ ମଧ୍ୟ ପରବର୍ତ୍ତୀ ଭିଡ଼ିଓରେ 2025ର ସିଲେକ୍ସନ୍ କ୍ୱେଶ୍ଚନ୍ ଗୁଡ଼ିକ ନେଇକି ଆସିବି।